ব্লক স্তরীয় জলবায়ু কৃষিভিত্তিক সহনশীলতা কৃষক মানুষ তািম কলাহ জেলা কোলামুণা ব্লক শ্রীরাামপড়াঠে ব্লক স্তরীয় জলবায়ু কৃষি ভিত্তিক সহনশীলতা দুইদিনিয়া তাম কার্যক্রম অনুষ্ঠিত হয়ে যাই উন্নত জীবিকা অভ্যাস ও বিধকরণ উপরে মহিলা কৃষক চাষী মানুষ বিএনজেড জর্মান সহায়তার এবং স্বেচ্ছাসেবী অনুষ্ঠান আর্সিডি ଭୁବନେଶ୍ୱର ତରଫରୁ ତାରିଖ ଅକ୍ଟୋବର ଅଣତିରିଶ ଓ ତିରିଶ ଦୁଇଦିନିଆ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ଶେଷ ହୋଇଯାଇଛି ଜଳବାୟୁ ସହନଶୀଳତା ଚାଷ କରିବା ଋତୁ ଅନୁସାରେ ଫସଲ ଚୟନ କରି ଚାଷ କରିବା ଜୈବିକ ଖତ ପ୍ରସ୍ତୁତ କରି ଜମିରେ ବ୍ୟବହାର କରିବା ଦେଶୀ ବିହନ ସଂଗ୍ରହ କରି ଚାଷ କରିବା ଜିଆ ଖତ ପ୍ରସ୍ତୁତ କରିବା ବିଷୟରେ ବିଶଦ ଭାବରେ ତାଲିମ ପ୍ରଦାନ କରାଯାଇଛି ଏ କାର୍ଯ୍ୟକ୍ରମରେ ମହୁଲମୁଣ୍ଡା ସାମରଥ ବସା କେନ୍ଦୁପାଣି ପତିଆଲପଡ଼ା ଡୁମେରବାହାଲ ଶ୍ରୀରାମପଡ଼ା ଓ ଧନମୁଣ୍ଡିଆପଡ଼ାରୁ ଚାଳିଶ ଜଣ ମହିଳା ଓ ପୁରୁଷ ଚାଷୀ ଅଂଶଗ୍ରହଣ କରିଛନ୍ତି ତାଲିମଦାତା ଭାବରେ ଶ୍ରୀ କମଳାକାନ୍ତ ପାରିକ ଉପସ୍ଥିତ ରହି ତାଲିମ ପ୍ରଦାନ କରିଥିଲେ ଆର୍ସି ଡିସି କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀ ପ୍ରଦୀପପାତ୍ର ନାଗ ଉପସ୍ଥିତ ରହି ସକ୍ରିୟ ଭାବରେ ତାଲିମରେ ଅଂଶଗ୍ରହଣ କରିବା ପାଇଁ ଚାଷୀଙ୍କୁ ଉତ୍ସାହିତ କରିଥିଲେ କାର୍ଯ୍ୟକ୍ରମକୁ ଆର୍ସି ଡିସିର ପ୍ରକଳ୍ପ ସଂଯୋଜକ ରଥୁରାମ ବାଗ କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଅବଗତ କରିବା ସହ ତାଲିମ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ गोष्ठी प्रवर्तक सन्जीव नायक शिशु शिक्षा साथी जाग्य श्रेणी अंश सहयोग करिले आसन्द सुनिबा कार्यक्रम अधिकारी प्रदीप कुमार पात्रको प्रतिक्रिया विष्णुचरण सईको रिपोर्ट एकेन न्यूज